ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେମାନେ ଦେଖିବା ସନ୍ଧ୍ୟାବେଳେ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏମିତି କିଛି କାମ ଅଛି ଯେଉଁଗୁଡ଼ିକୁ ଶାସ୍ତ୍ର ଅନୁସାରେ ସନ୍ଧ୍ୟାବେଳେ ଆଦୌ କରିବା ଉଚିତ ନୁହେଁ, କାରଣ ଏଗୁଡ଼ିକ ଆମ ଜୀବନର ସୁଖ ଶାନ୍ତିକୁ ଭଙ୍ଗ କରିଥାନ୍ତି। ଯେତେ ଧନ ଉପାର୍ଜନ କଲେ ବି ଅଭାବ ପୂରଣ ହୁଏ ନାହିଁ, ତା ସହିତ ରୋଗ ମଧ୍ୟ ମାଡ଼ି ବସେ ବୋଲି କୁହାଯାଏ। ସନ୍ଧ୍ୟାବେଳେ ଶୁଅନ୍ତୁ ନାହିଁ। ଅନେକ ଲୋକ ଅଫିସରୁ ଫେରିବା ପରେ ଅବା ଦିନବେଳେ ଅତ୍ୟଧିକ କାର୍ଯ୍ୟ କରି ଥକି ଯାଇଥିଲେ ସନ୍ଧ୍ୟାବେଳେ ଶୋଇପଡ଼ନ୍ତି। ସେମିତି ଆଉ କିଛି ଲୋକଙ୍କର ସନ୍ଧ୍ୟାବେଳେ ଶୋଇବା ଏକ ଅଭ୍ୟାସ, କିନ୍ତୁ ଶାସ୍ତ୍ରରେ ସନ୍ଧ୍ୟାରେ ଶୋଇବାକୁ ବାରଣ କରାଯାଇଛି। ସନ୍ଧ୍ୟାବେଳେ ଭଗବାନଙ୍କ ଆରତୀ ହୁଏ। ମନ୍ଦିର ସହିତ ଘରମାନଙ୍କରେ ଥିବା ଦେବାଦେବୀଙ୍କ ନିକଟରେ ଆରତୀ କରାଯାଏ। ଏହି ସମୟରେ ଶୋଇଲେ ଘର ଉପରେ ଭଗବାନଙ୍କ କୃପା ଦୃଷ୍ଟି ପଡ଼େ ନାହିଁ ବୋଲି କୁହାଯାଏ। ସେହିପରି ସନ୍ଧ୍ୟାରେ ଶୋଇଲେ ଶରୀର ରୋଗାଗ୍ରସ୍ତ ହୋଇଯାଏ। ସନ୍ଧ୍ୟାବେଳେ ଖାଆନ୍ତୁ ନାହିଁ। ଶାସ୍ତ୍ରରେ ସନ୍ଧ୍ୟାବେଳେ ଖାଇବାକୁ ବାରଣ କରାଯାଇଛି। ଆପଣ ସନ୍ଧ୍ୟା ପୂର୍ବରୁ ଖାଆନ୍ତୁ, ନହେଲେ ସନ୍ଧ୍ୟା ପରେ ଏହି ସମୟରେ ଭୋଜନ କରିବା ଦ୍ୱାରା ଶରୀର ଅସୁସ୍ଥ ହୁଏ। ସନ୍ଧ୍ୟାବେଳେ ପଢ଼ନ୍ତୁ ନାହିଁ। ଗୋଧୂଳି ବେଳା ବା ଯେଉଁ ସମୟରେ ଦିନ ସରିଆସେ ଆଉ ରାତି ଆରମ୍ଭ ହୁଏ, ସେତେବେଳେ ପାଠ ପଢ଼ିବାକୁ ମଧ୍ୟ ବାରଣ କରାଯାଇଛି। ଏହି ସମୟରେ ଧ୍ୟାନ କରିବା ଦ୍ୱାରା ଶ୍ରୁତି ଶକ୍ତି ବୃଦ୍ଧି ହୋଇଥାଏ। ଧ୍ୟାନ କଲେ ମନ ଶାନ୍ତ ରହେ ଓ ପାଠରେ ମନ ଲାଗେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।